এইটা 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 হর্ষৌ এইটা এইটা রু কাନ୍ଦ ବନ୍ଦ କର ଆଗେ କାନ୍ଦ ବନ୍ଦ କର ଭଲ ପିଲା ହବୁ ହବୁନୁ ଆଉ କି ପିଲା ହବୁ କି ପିଲା ହବୁ ଆମ ଘରେ ରହିବୁନୁ ତୋ ମୁହଁକୁ ଲାଇଟ୍ ପଡିଛି ଦେଖିପାରୁଛୁ ତୋ ମୁହଁକୁ ମୁଁ ଦେଖୁଛି ତୁ କି ପିଲା ହବୁ ହବୁ ନନା ଭଳିଆ ଭଲ ପିଲା ହବୁନୁ କାଲି ଆମ ଘରୁ ଆସିବୁନୁ ଯିବୁ ସିଆଡେ ବୁଲିବୁ ଆସିବୁନୁ ଆମ ଘରକୁ କହିଲା କି ପିଲା ପାଠ ପଢିକିରି କି ପିଲା ହବୁ କେତେବେଳେ ପଢିଲୁ କେତେବେଳେ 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 ପଢିଲୁ ସ୍କୁଲ ଯାଉଛୁ ସେଠି କଣ କରୁଛୁ ବଡ ପାଟିରେ କହ ମତେ ସୁଗା ଯାଉନି କଣ ପଢୁଛୁ ଅଇଗାର ଚିହ୍ନ ପଢୁଛୁ କାଇଁ ଏଇଠି ପଢେ ସେଇଆକୁ ଯାହା ପଢୁଛୁ ସେଠି ସ୍କୁଲ ଏଇଠି ସେଇଆକୁ ପଢେ ଜାଗା ନାହିଁ ଏପଟେ ଲେଖୁନୁ ଏପଟେ ଜାଗା ଅଛି ଲେଖେ ଶୀଘ୍ର ଲେଖ ଆଉ ମିଛ କହିବୁ କହିବୁ କେବେ କହିବୁନି ମିଛ ତୁ ଗଧ ହବୁ କଣ ଗଧ ହବୁ ହଉ ଗଧ ହେଇକିରି କଣ କରିବୁ କଣ କରିବୁ କଣ ଯାଉନୁ ଯିବୁ ସିଧା ବସ ପାଠ ପଢିଲା ବେଳେ ଚେକା ପକେଇ ବସିବୁ ସିଧା ଲେଖ ଅନେଇଲୁ ଆଡକୁ ଅନେଇଲୁ କଣ କରିବୁ ପାଠ ନ ପଢିଲେ କଣ ଯାଉନୁ ଏ କହିବୁ ସେ କଥା ଏଇଟା ଦେଖୁଛୁ ଏଇଟା